आज्ञा भगवानଙ୍କର ରୂପ रूप ରାଜା ରାଣୀ ଦେଖୁଛ हां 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 ନା କେମିତିଆ ରୂପ केमितिया ଗୋଟାଏ ପଦ ଗୀତ ଗୋବିନ୍ଦରୁ हां हां ଜୟଦେବ ଗୋସ୍ୱାମୀ आज्ञा ଗୀତ ଗୋବିନ୍ଦ ଗୋଟାଏ ପଦ କବି କହିଲେ କହିଲେ ଜଳଦ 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 ଜୀବନ କାଳ ଭିତରେ ଯିଏ ଭଗବାନଙ୍କୁ ଦର୍ଶନ କରିଦେଲା ରାଜା ରାଣୀଙ୍କର ଜୀବନ ଆଶ୍ଚର୍ଯ୍ୟ ହେଇଯାଉଛି ଅଦ୍ଭୁତ ସେ ରୂପ ଅରଣ୍ୟ ଭିତରେ ବାଘ ଖାଇଲାନି ସିଂହ ଖାଇଲାନି ଭାଲୁ ଖାଇଲାନି ଅଜଗର ଖାଇଲାନି ସମୁଦ୍ରରେ ମଲେନି ଶେଷରେ ଥକି ପଡ଼ିଛନ୍ତି ରାଜା ରାଣୀ ଅରଣ୍ୟ ଭିତରେ ବିଚାର କରୁଛନ୍ତି ଜୀବନ ଯିବ କେମିତି ଏତିକି ସମୟରେ ଭଗବାନ ବାବାଜୀ ବେଶ ନା କେମିତିଆ ବେଶ ଜୟଦେବ ଗୋସ୍ୱାମୀଙ୍କର ସୁନ୍ଦର ପଦଟି କହିଲେ ଜଳଦ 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 ପଟହଳ ଟଳ राजा कहले रानी स्वामी ये अरण्य तो कई खाइलेनी ये ब्राह्मण को पचारिबा आमे मरिबा केमिस तार उपाय पचारिबा कहले हे गोसे हां हां हे बाबा हां कहतु बाबा कोन आमे मरिबु केमिस कोन पाई मरियो पुओ जियाउनी बोली पुओ जियाउनी बोली मरियो समस्त हमको आंटुकुड़ा बोली हमको निंदा करछंती आत्महत्या महान पाप